ବର୍ଷର ଆଜି ପ୍ରଥମ ଦିନରେ ଫିକା ପଡ଼ିଛି ନୂଆବର୍ଷର ସେଲିବ୍ରେସନ। ଖାଲି ପଡ଼ିଛି ପିକନିକ୍ ସ୍ପଟ। ଯେଉଁ ସ୍ଥାନରେ ପୂର୍ବରୁ ଲୋକଙ୍କ ଭିତରେ ଚାଲିଥାଏ ଭୋଜି ଭାତର ଆସର, ସେ ସ୍ଥାନଗୁଡ଼ିକ ଏବେ ଖାଲି ପଡ଼ିଛି। ଓମିକ୍ରନ୍ ବୃଦ୍ଧିକୁ ଦୃଷ୍ଟିରେ ରଖି ବିଏମ୍ସି ତରଫରୁ ସମସ୍ତ ପିକନିକ୍ ସ୍ପଟ ଉପରେ ଲାଗିଛି କଟକଣା। ଖାଲି ପଡ଼ିଛି ପିକନିକ୍ ସ୍ପଟ, ରାଜଧାନୀବାସୀଙ୍କ ମନରେ ରହିଛି ଦୁଃଖ। ସେପଟେ ଫୁଲ ଦୋକାନରେ ମଧ୍ୟ ଜବରି ଭିଡ଼, ଯାହାକୁ ନେଇ ଚିନ୍ତାରେ ଫୁଲ ବ୍ୟବସାୟୀ। ପ୍ରତିବର୍ଷ ଭଲ ବେପାର ହୁଏ, ଏ ବର୍ଷ ଯେଉଁ କୋଭିଡ୍ ଗାଇଡ଼ଲାଇନ୍ ପାଇଁ କାଲି ଯେଉଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଲା, ସେପାଇଁ ଆମେ ବହୁତ ଦୁଃଖିତ। କିନ୍ତୁ ଆମ ଯେଉଁ ମାନେ ଫୁଲ ମାନେ ଦୋକାନ ବାଲା ସବୁ ଉଠେଇଥିଲେ, ମାନେ ହାରାହାରି ସବୁ ଦୋକାନ 80,000-90,000 ଟଙ୍କା ଫୁଲ ଉଠେଇଥିଲେ, ତେଣୁକରି ଆଜି ବ୍ୟବସାୟରେ ବହୁତ ଲସ୍। ଫ୍ୟାମିଲି ଘରେ ହିଁ, ଫ୍ୟାମିଲି ୱିଥ୍ ଫ୍ରେଣ୍ଡସ୍, ବହୁତ ଏନ୍ଜୟମେଣ୍ଟ କରୁଛୁ। ଅବଭିୟସ୍ଲି ହଁ, ଦୁଃଖ ତ ଲାଗିବ, କାହିଁକିନା ସବୁବେଳେ ଏମିତି ବାହାର ଯାଇକି ପିକନିକ୍ ଫିକନିକ୍ ସବୁ ବୁଲାବୁଲି ସବୁ ଚାଲେ, ଏ ବର୍ଷ ସେତିକି ତ ନାହିଁ। ଅନ୍ୟପଟେ ଭିତରେ ଭକ୍ତଶୂନ୍ୟ, ବାହାରେ ଜନସମାଗମ। ରାଜଧାନୀ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏମିତି କିଛି ଚିତ୍ର ସାମ୍ନାକୁ ଆସିଛି। ଗୋଟିପଟେ କୋଭିଡ୍ ନିୟମ ଓ ଅନ୍ୟପଟେ ଓମିକ୍ରନ୍ ଚିନ୍ତା ରାଜ୍ୟକୁ ଘାରିଛି, ଯାହାକୁ ଆଖି ଆଗରେ ରଖି ବିଏମ୍ସି ପକ୍ଷରୁ ଲିଙ୍ଗରାଜ ମନ୍ଦିର ଭିତରକୁ ଭକ୍ତଙ୍କ ପ୍ରବେଶରେ କଟକଣା ଲଗାଯାଇଛି। ହେଲେ ମନ୍ଦିର ବାହାରେ ଭକ୍ତଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ରାତି ହେଲେ ବିଏମ୍ସି ଓ କମିଶନରେଟ୍ ପୁଲିସ୍ ବିଭିନ୍ନ ହୋଟେଲ ରେଷ୍ଟୁରାଣ୍ଟରେ ଚଢ଼ଉ କରୁଛି, ହେଲେ ଦିନରେ ମନ୍ଦିର ସାମ୍ନାରେ ପ୍ରବଳ ଭିଡ଼ ଲାଗି ରହିଛି। हम यूपी बनारस से आए हैं और यहाँ आए हैं बाबा लिंगराज जी का दर्शन करने, मगर आज मंदिर बंद होने के कारण से हम लोग को बाहर से ही दर्शन करके जाना पड़ रहा है। धाम में दर्शन नहीं हो पाया, इसका दुख है, मगर ठीक है, कोविड को लेके अच्छा है, मंदिर बंद है। मंदिर बंद है, सेतिपई लोक माने आउ भीतर जाए दर्शन करिपरनांदी, समस्त बाहर दर्शन करचंदी, ଜନସମାଗମ ରହିଛି। ଲୋକମାନଙ୍କର ନୂଆବର୍ଷ ପ୍ରତି ଭଗବାନଙ୍କ ପାଖରେ ସମସ୍ତେ ପ୍ରାର୍ଥନା କରୁଛନ୍ତି, ନୂଆବର୍ଷ ସମସ୍ତଙ୍କ ପାଇଁ ଶାନ୍ତି ଓ ସମୃଦ୍ଧିର ବର୍ଷ ହଉ, ଏ ପ୍ରାର୍ଥନା କରିବାକୁ ସମସ୍ତେ ଭଗବାନଙ୍କୁ ଆସିଛନ୍ତି। ତେବେ କୋଭିଡ୍ କଟକଣା ଭିତରେ ଚଳିତ ବର୍ଷର ପ୍ରଥମ ଦିନଟି ଫିକା ପଡ଼ିଥିବା ବେଳେ କେତେକ ସ୍ଥାନରେ କୋଭିଡ୍ କଟକଣା ଉଲ୍ଲଙ୍ଘନ ହେଉଥିବାର ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରମୋଦ ରବିନାରାୟଣଙ୍କ ସହ ସତ୍ରୁପା ସାମନ୍ତରାୟ ଏବଂ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।